ହଉ ଉଠ। ତୋ ନାଁ କ'ଣ? ମାମୁନି ବେହେରା। କେତେ ପାଠ ପଢ଼ିଛୁ? BA। ଘର ରୋଷେଇ କରି ଜାଣୁ? ହଁ ଆସେ। ମଟନ କରି ଜାଣୁ? ହଁ ଜାଣେ। ଶାଶୁ ଶ୍ୱଶୁର ସେବା କରିପାରିବୁ? ହଁ ପାରିବି। ହଉ ଯା। ଆଲୋ ମା ତୋ ନାଁ କ'ଣ? ମିସ୍ ମାମୁନି। ଏଟା କି ନା ପୁରା ନାଁ କହ? ମାମୁନି ପଟ୍ଟନାୟକ। ଆଲୋ ମା ତୁ କେତେ ପାଠ ପଢ଼ିଛୁ? ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି BD ଆଉ PG କରୁଛି। ଘର କାମ କରି ଆସେ? ଘର କାମ ମୁଁ କରିବି? କ'ଣ ଆପଣଙ୍କ ଘରେ ଚାକରାଣୀ ନାହାନ୍ତି? ଚାକରାଣୀ ଥିଲେ ବି ତୁ ରୋଷେଇ କରିବୁନି ନା? ରୋଷେଇ ମୋତେ ଆସେନି, ମୁଁ ପରେ ଶିଖିଯିବି। अच्छा। ଆଉ ଆପଣଙ୍କ ପୁଅ କ'ଣ କରନ୍ତି? ଚାକିରି କରେ। କ'ଣ ଚାକିରି? ପ୍ରାଇଭେଟ୍ ନା ଗଭର୍ଣ୍ଣମେଣ୍ଟ? ସରକାରୀ ଚାକିରି। ଆଚ୍ଛା ସରକାରୀ ଚାକିରି। ହଉ ତାହେଲେ ଠିକ୍ ଅଛି। ये भगवान क्या जुलुम है।